ଦେଖନ୍ତୁ, କୋରାପୁଟ ଜିଲ୍ଲାପାଳ ଗୋଟେ ନୋଟିସ ଦେଇଥିଲେ ସମସ୍ତଙ୍କୁ, ଯେତେ ଆମ ମେମ୍ବର୍ସ ମାନେ ଆମେ ଅଛୁ, ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ ଜୟପୁର, sub divisional athletic association Koraput ଏବଂ ଯେତିକି ଲାଇଫ ମେମ୍ବର ସମସ୍ତଙ୍କୁ ଗୋଟେ ଡେଟ୍ ଦେଇଥିଲେ ଯେ ଗତ 11 ତାରିଖ ଦିନ ନିର୍ବାଚନ ହବ କୋରାପୁଟ ସଦ୍ଭାବନା ଭବନ ଠାରେ। ସମସ୍ତେ ଉତ୍ସାହିତ ହେଇକି ରହିଥିଲେ। ଦୀର୍ଘ ବହୁ ବର୍ଷ ହେଲା ନିର୍ବାଚନ, ଜିଲ୍ଲା କ୍ରୀଡ଼ା ସଂଘ ନିର୍ବାଚନ ହେଇପାରୁନଥିଲା। ଲାଷ୍ଟ ଇଲେକ୍ସନ 2015ରେ ହେଇଥିଲା। ତାପରେ ଆଉ ଆମର ନିର୍ବାଚନ ହେଇନାହିଁ। ପ୍ରତ୍ୟେକ 4 ବର୍ଷରେ ଗୋଟେ ନିର୍ବାଚନ ହେବା କଥା ଜିଲ୍ଲା କ୍ରୀଡ଼ା ସଂଘ। ସେଇଥିପାଇଁ ଲାଷ୍ଟ ଇଲେକ୍ସନ 2015 ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ନିର୍ବାଚନ ହେଇନାହିଁ ଏବଂ ବିଭିନ୍ନ ଦାବି ହେଉଥିଲା ନିର୍ବାଚନ କରାଯାଉ ବୋଲି। ଲୋକମାନେ ସମସ୍ତେ ଦାବି କରୁଥିଲେ ଯେ ଜିଲ୍ଲା କ୍ରୀଡ଼ା ସଂଘ କାହିଁକି ନିର୍ବାଚନ ହେଉପାରୁନାହିଁ, ଏତେ ବର୍ଷ କାହିଁକି ଗୋଟିଏ ଲୋକ ଦାୟିତ୍ୱ ରହୁଛନ୍ତି ବୋଲିକିରି ସବୁ କର୍ଣ୍ଣରୁ ଦାବି ହେଉଥିଲା ନିର୍ବାଚନ କରିବା ପାଇଁ। ଯାହା ହଉ, ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, ତାଙ୍କେ ସମସ୍ତଙ୍କର କଥା ଶୁଣିକିରି ନିର୍ବାଚନ ଡେଟ୍ ଫିକ୍ସ କଲେ 11 ତାରିଖ ଦିନ। ଆମେ ସମସ୍ତେ ପ୍ରସ୍ତୁତ ହେଇଥିଲୁ ନିର୍ବାଚନ ଲଢ଼ିବା ପାଇଁ ଏବଂ ନିର୍ବାଚନ ଅତି ସୁନ୍ଦର ଭାବରେ ଏଇଥର ହବ ଏବଂ ନିର୍ବାଚନ କୋରାପୁଟ ଜିଲ୍ଲାରେ କ୍ରୀଡ଼ାମାନଙ୍କର ଗୋଟେ ଉତ୍ସାହିତ ହେଇଥିଲା ଯେ କୋରାପୁଟ ଜିଲ୍ଲାରେ ବହୁ ବର୍ଷ ଧରିକିରି ପରେ ନିର୍ବାଚନ ହେଉଛି। କିନ୍ତୁ ହଠାତ୍ ଆମମାନଙ୍କୁ ଗୋଟେ ଚିଠି ଆସିଲା ଯେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଆଉ ନିର୍ବାଚନ ସ୍ଥଗିତ ରଖିଦେଲେ ବୋଲି। ତେଣୁ କ'ଣ କାରଣ ପାଇଁ ସ୍ଥଗିତ ରଖିଲେ ଏବଂ କ'ଣ ପାଇଁ ସ୍ଥଗିତ ରଖିଲେ, ଆଜି ଆମେ ଜାଣିନାହୁଁ। ଆମେ କଣ୍ଟାକ୍ଟରେ ରହିଲୁ, ଡିଏସ୍ଓଙ୍କ ପାଖରେ କଥା ହେଇଥିଲୁ। ଡିଏସ୍ଓ ଯାହା କହୁଥିଲେ, ଜିଲ୍ଲାପାଳ ଆସିଲା ପରେ ତାର ଆଲୋଚନା ହବ, ବିସ୍ତୃତ ଆଲୋଚନା ହେଇକିରି ନିର୍ବାଚନ କରାଯିବ ବୋଲି ଡିଏସ୍ଓ ଯାହା କହୁଥିଲେ, ଆମେ ଆଲୋଚନା କରୁଥିଲୁ ଡିଏସ୍ ସହିତ। ଶୁଣାଯାଉଛି କିଛି ଆପଣଙ୍କର ମାନେ ଖେଳାଳି ମାନେ କୋର୍ଟର ଦ୍ୱାରସ୍ଥ ହେଇଥିଲେ ଯେ ତାଙ୍କ ସଂଘକୁ କୁଆଡ଼େ ରେକଗ୍ନାଇଜ ମିଳିନି, ସେମାନେ ନିର୍ବାଚନରେ ଭାଗ ନେଇପାରିବେନି। କୋର୍ଟ ଅର୍ଡର ଫଳରେ ଏଟାକୁ ସ୍ଥଗିତ କରାଯାଇଛି। ନାଇଁ, ଦେଖନ୍ତୁ, କିଛି ଲୋକ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯାଇଥିଲେ। ମୋ ପାଖରେ ଖବର ରହିଛି, କିଛି ଲୋକ ହାଇକୋର୍ଟ ଯାଇଛନ୍ତି, କେସ୍ କରିଛନ୍ତି ଯେ ଆମେ ମାନଙ୍କୁ କାହିଁକି ନିଆଯାଏ ନାହିଁ, ଇଏ ନିଆଯାଏ ନାହିଁ, ମେମ୍ବରସିପ କାହିଁକି କରାଯାଏ ନାହିଁ। ସେଟା ତ ତାଙ୍କର ଗୋଟେ ଅଲଗା ଲାଇନ। କିନ୍ତୁ ଆମର ଯୋଉ ବାଇଲା ରହିଛି, ଜିଲ୍ଲା କ୍ରୀଡ଼ା ସଂଘର ଯୋଉ ବାଇଲା ରହିଛି, ବାଇଲା ଅନୁସାରେ ଏ ନିର୍ବାଚନ କରିବା ପାଇଁ ଜିଲ୍ଲା ପାଳ ଏଟାକୁ ଗୋଟେ ଭୋଟର ଲିଷ୍ଟ କରିକିରି ଇଲେକ୍ସନ ଅଫିସର ମଧ୍ୟ ଫିକ୍ସ କରାଯାଇଥିଲା। ତେଣୁ କୋଉ ଦୃଷ୍ଟିରୁ ନିର୍ବାଚନ ସ୍ଥଗିତ ହେଇଛି, ମୁଁ ତ ଜାଣିପାରୁନାହିଁ। ଦେଖିବା, ଜିଲ୍ଲାପାଳ ଆସିଲା ପରେ ସେ ଗୋଟେ ଆମକୁ କ'ଣ ଡାକିକିରି ମିଟିଂ କରିବେ ବୋଲି ମୁଁ ଶୁଣାଶୁଣି। କେତେ ଦୂର ନିର୍ବାଚନ ହବ ନା ଆଉ ଥରେ ଏମିତି ବର୍ଷ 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 ଗଡ଼ିବ ଜିଲ୍ଲା ଆଥଲେଟିକ୍ ଆସୋସିଏସନ କୋରାପୁଟ, ମୁଁ ଭାବି ପାରୁନାହିଁ। କିନ୍ତୁ ସମସ୍ତଙ୍କର, ଯେତେ କ୍ରୀଡ଼ାବିତ ମାନେ ରହିଛନ୍ତି, ସମସ୍ତଙ୍କର ମନରେ ଗୋଟେ ଥିଲା ଯେ ଏ ବର୍ଷ ଇଲେକ୍ସନ ନିର୍ବାଚନ ହେଇଯାଉ, ପାଣିର ପାଣି କ୍ଷୀରର କ୍ଷୀର ଜଣା ପଡ଼ିଯିବ, କିଏ ପ୍ରକୃତରେ ଖେଳ ପାଇଁ ଲଢୁଛି ତାହା ଜଣା ପଡ଼ିଥାନ୍ତା। ଏବେ ନିରାଶ ହେଲା? ନିଶ୍ଚିତ ଭାବରେ ସମସ୍ତେ ନିରାଶ। ଯେଉଁମାନେ କ୍ରୀଡ଼ାବିତ ମାନେ ରହିଛନ୍ତି, ଯେଉଁମାନେ ଭୋଟର ତାଲିକାରେ ତାଙ୍କର ନାଁ ରହିଛି, ସବୁ ନିରାଶ ରହିଛନ୍ତି। ଦେଖିବା ଆଗାମୀ ଦିନରେ କ'ଣ ହବ।